Hello, hi to my beautiful people. Welcome back to my channel and welcome back to another video. ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ସମସ୍ତେ ଜାଣିଛନ୍ତି, ହେୟାର ଫଲ୍କୁ ବନ୍ଦ କରିବା ପାଇଁ ଓନିଅନ୍ ଜୁସ୍ଠୁ ମାନେ ପାୱାରଫୁଲ୍ ଆଉ ଇଫେକ୍ଟିଭ୍ ଜିନିଷ କିଛି ବି ନାହିଁ। ବଟ୍ ଆମେ ସମସ୍ତେ ଓନିଅନ୍ ଜୁସ୍ ଅତି ସହଜରେ ୟୁଜ୍ କରିପାରୁନି। କ'ଣ ପାଇଁ ନା ଓନିଅନ୍ ଜୁସ୍ ବହୁତ ଅଧିକ ସ୍ମେଲ୍ କରେ ଆଣ୍ଡ ବହୁତ ସାରା ଲୋକ ଓନିଅନ୍ ଜୁସ୍ର ସ୍ମେଲ୍ ଟଲରେଟ୍ କରିପାରନ୍ତିନି। ସେଥିପାଇଁ ମାନେ ଏଇ ଯେଉଁ ଇଫେକ୍ଟିଭ୍ ଜିନିଷ ବି ସମସ୍ତେ ୟୁଜ୍ କରିପାରନ୍ତିନି। ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ରେମେଡି ନେଇକି ଆସିଛି, ଯେଉଁଟାର କି ସ୍ମେଲ୍ ବିଲକୁଲ ଜିରୋ। ଆପଣମାନେ ଏଥିରେ ସ୍ମେଲ୍ ବିଲକୁଲ ପାଇବେନି। ଆପଣଙ୍କର ହେୟାର ଏଥିରେ ହେୟାର ଫଲ୍ କମ୍ ହେବ, ଆପଣଙ୍କର ହେୟାର ଗ୍ରୋଥର ସ୍ପିଡ୍ ବୁଷ୍ଟ ହେବ ଆଣ୍ଡ ଆପଣଙ୍କ ହେୟାର ଥିକ୍ ବି ହେଇପାରିବ। ସୋ ଚାଲନ୍ତୁ, ମୁଁ ଆଜି ଏମିତି କ'ଣ ଇନଗ୍ରିଡ଼ିଏଣ୍ଟ ଆପଣଙ୍କ ସହିତ ସେୟାର କରୁଛି, ଦେଖିନେବା। ଏଇ ଯେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ଆମମାନଙ୍କ କିଚେନରେ ବହୁତ ସହଜରେ ମିଳେ, ଏଇଟା ଆମ ହେୟାର ପାଇଁ, ଇଭିନ୍ କି ଆମ ସ୍କିନ୍ ପାଇଁ ବି ଏଇଟା ବହୁତ ମାନେ ଅଧିକ ମାତ୍ରାରେ ୟୁଜ୍ ହୁଏ, ଯେଉଁଟା ହେଉଛି କି ମେଥି ଦାନା ବା ଫେନିଗ୍ରିକ୍ ସିଡ୍। ଏଇଟା ଆମକୁ ସହଜରେ ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ମିଳିଯିବ। ଯେହେତୁ ମେଥି ଗୋଟେ ଏମିତିଆ ଜିନିଷ ଯେଉଁଥିରେ ରହୁଛି ଆଇରନ୍ ଆଉ ବହୁତ ମାତ୍ରାରେ ପ୍ରୋଟିନ୍, ଯେଉଁଟା କି ମାନେ ଯେଉଁଟା ଆପଣ ଜାଣିଛନ୍ତି କି ଆମ ହେୟାର ପ୍ରୋଟିନ୍ରେ ତିଆରି। ସେଥିପାଇଁ ମେଥି ଆମ ହେୟାର ଗ୍ରୋଥର ଯଦି ଗୋଟେ ବହୁତ ଭଲ ସୋର୍ସ କହିବା, ତେବେ ମେଥି ତା ଭିତରୁ ଗୋଟେ। ସେଥିପାଇଁ ଆମେ ଆଜି ଏଇ ମେଥିର ୟୁଜ୍ରେ ଆମ ହେୟାରକୁ ଲଙ୍ଗ୍ କରିପାରିବା, ଥିକ୍ କରିପାରିବା ଆଣ୍ଡ ହେୟାର ଫଲ୍କୁ ବି ବିଲକୁଲ ମାତ୍ରାରେ ଷ୍ଟପ୍ କରିପାରିବା। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ସହଜ ଆଉ ଗୋଟେ ବେଷ୍ଟ we ମେଥିର କହିବି, ଯେଉଁଥିରେ କି ଆପଣଙ୍କର ହେୟାରର ସବୁ ଜିନିଷ ଆପଣ ଆଚିଭ୍ କରିପାରିବେ। ମୁଁ ଏଠି ଯାହା ଯାହା ଆପଣମାନଙ୍କ ସହିତ ସେୟାର କଲି, ମାନେ ଏଇଟା ବିଲକୁଲ ବି ସତ ହେଇପାରିବ, ଯଦି ଆପଣ ଏଇ ବେଷ୍ଟ we ଦେଇକି ଗଲେ ଆଣ୍ଡ ମେଥିର ୟୁଜ୍ ଆପଣଙ୍କ ହେୟାର ପାଇଁ ରିଲିଜିୟସଲି କରିପାରିଲେ। ତେବେ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଆଜିର ଏଇ ଯେଉଁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ରେମେଡ଼ିର ପ୍ରିପାରେସନ୍ ପାଇଁ ତ ଆମେ ଏଠି ଜାଣିଛେ, ଆମର ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଯେଉଁଟା, ସେଇଟା ହେଉଛି ମେଥି। ମୁଁ ଏଠି ପାଖାପାଖି 3 ଚାମଚ ମେଥି ଦାନା ନେଇଯାଇଛି। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଏଠି ମେଥି ନେଇପାରିବେ। ମୋର ଯେହେତୁ ଟିକେ ଲମ୍ବା ଚୁଟି, ତ ମୋତେ ଏଠି ଯେତିକି ଦରକାର ମୁଁ ସେତିକି ନେଇଯାଇଛି। ଆଣ୍ଡ ତାପରେ ତାକୁ ମୁଁ ଗୋଟେ ଥର ୱାଶ୍ କରିନେଇଛି। ୱାଶ୍ ଏଥିପାଇଁ କରିବେ କି ସେଥିରେ କିଛି ବି ମାନେ ଡଷ୍ଟ ଥାଇପାରେ, ଯେଉଁଟାକି ଆପଣଙ୍କ ହେୟାର ପାଇଁ ବିଲକୁଲ ବି ଭଲ ନୁହେଁ। ତ ଡାଇରେକ୍ଟ ସୋକ୍ କରିବେନି, ଫାର୍ଷ୍ଟ ତ ଗୋଟେ ୱାଶ୍ କରିନେବେ, ଦେନ୍ ତାପରେ ଆପଣ ଏଠି ସୋକ୍ କରିପାରିବେ। ମୁଁ ଏଠି ଭଲରେ ୱାଶ୍ କରିନେଇଛି ତାକୁ। ୱାଶ୍ ତ ମୁଁ ଏଠି ନର୍ମାଲ୍ ୱାଟର୍ରେ ହିଁ କରିଛି, ମାନେ ଟ୍ୟାପ୍ ୱାଟର୍ରେ, ବଟ୍ ସୋକ୍ ମୁଁ ଏଠି କରିଛି ଆକ୍ୱାଗାର୍ଡ଼ ୱାଟର୍ରେ। ସବୁବେଳେ ମାନେ ଆକ୍ୱାଗାର୍ଡ଼ ପାଣିରେ ହିଁ ଆପଣ ହେୟାର କେୟାର କି ସ୍କିନ୍ କେୟାର ଯାହା ବି କିଛି କରିବେ, ସେଇଟା କରିପାରିବେ। ଆଣ୍ଡ ଏଠି ଆମର ପ୍ରିପେୟାର ହେଇଯାଇଛି। ମୁଁ ଏଠି ପୁରା ରାତି ପାଇଁ ଏଇଟାକୁ ସୋକ୍ କରିନେଇଥିଲି। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ଫୁଲିକି ଆପଣଙ୍କର ମେଥି ଦାନାଟା ଏମିତି ଦେଖାଯିବ ଫୁଲି ସାରିଲା ପରେ। ଦେନ୍ ତାପରେ ମୁଁ ଏଠି ଆଉ ଗୋଟେ ବାୱେଲରେ ଏଇ ଯେଉଁ ପାଣି ଥିଲା, ଯେଉଁ ପାଣିରେ ମୁଁ ସୋକ୍ କରିଥିଲି, ସେଟା କେବେ ବି ଆପଣ ପକାଇବେନି। ମେଥିଠୁ ବହୁତ ପୋଟେଣ୍ଟ ଜିନିଷ ଏଇ ପାଣିରେ ଥାଏ। ଏଥିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ବହୁତ ମାତ୍ରାରେ ପ୍ରୋଟିନ୍, ମାନେ ଅଧିକ ଏଇ ପାଣିରେ ଥାଏ। ଆଣ୍ଡ ଏଇଟା ଆମ ହେୟାର ପାଇଁ ମାନେ ବହୁତ ଗୋଟେ ମିରାକେଲ୍ ଭଳିଆ କାମ କରେ। ସୋ ଏଇ ପାଣି ମୁଁ ଏଠି ନେଇଯାଇଛି, ଏଇ ଯେଉଁ ୱାଟର୍ ମାନେ ଆଉ ଯାହା ବି ବଞ୍ଚିଥିଲା, ଦେନ୍ ତାକୁ ମୁଁ ଏଠି ଗୋଟେ ସ୍ପ୍ରେ ବଟଲ୍ରେ ଟ୍ରାନ୍ସଫର୍ କରିନେବି। ଆପଣମାନେ ଚାହିଁଲେ ଏଇ ପାଣିକୁ ଟୋନର୍ ହିସାବରେ ୟୁଜ୍ କରିପାରିବେ। ଆପଣମାନେ ଏଇ ପାଣିକୁ ଚାହିଁଲେ ରିନ୍ସ ୱାଟର୍ ହିସାବରେ ୟୁଜ୍ କରିପାରିବେ କି ଆପଣମାନେ ଚାହିଁଲେ ଏଥିରେ ସାମ୍ପୋ ମିକ୍ସ କରିକି ବି ସାମ୍ପୋ କରିପାରିବେ। ଆପଣଙ୍କ ହେୟାର ଏତେ ସାଇନି ଆଉ ସିଲ୍କି ହେଇଯିବ ନା, ଆପଣମାନେ ଯେତେବେଳେ ନିଜେ ୟୁଜ୍ କରିବେ, ସେତେବେଳେ ଜାଣିପାରିବେ। ଦେନ୍ ମୁଁ ଏଠି ଆଡ଼୍ କରିଛି 2ଟା ଭିଟାମିନ୍ ଇର କ୍ୟାପସୁଲ୍, ମାନେ ଯେଉଁଟା ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଆଣ୍ଡ ଆପଣଙ୍କର ହେୟାର ଗ୍ରୋଥରେ ଆପଣ ଯେତେବେଳେ ଏଇ ଟୋନର୍କୁ ସ୍ପ୍ରେ କରିବେ, ସେତେବେଳେ ଏଇଟା ଆପଣଙ୍କର ହେୟାର ଗ୍ରୋଥ୍ କରିବ, ଆପଣଙ୍କର ହେୟାରକୁ ସାଇନି ବନେଇବ, ସିଲ୍କି ବନେଇବ। ଆପଣଙ୍କର ଯେଉଁ ବାଲ୍ଡ ପ୍ୟାଚେସ୍ ଥିବ ଯଦି ମୁଣ୍ଡରେ, ସେଠି ନୂଆ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିବ। ସେଥିପାଇଁ ଆପଣମାନେ ଏଇ ଯେଉଁ ମାନେ ମେଥିର ଯେଉଁ ୱାଟର୍କୁ, ଏଇଟା ଆପଣ ଦିନକୁ 2ଥର, ମାନେ ଯଦି ଭଲ ରେଜଲ୍ଟ ପାଇବାକୁ ଚାହାନ୍ତି, ତେବେ ଆପଣ ଏଇଟା ଦିନକୁ 2ଥର ୟୁଜ୍ କରିପାରିବେ। ଆପଣଙ୍କ ମୁଣ୍ଡରେ ସ୍ପ୍ରେ କରିପାରିବେ। ଆପଣ ଆକୁ ଅଏଲି ହେୟାରରେ ବି ସ୍ପ୍ରେ କରିପାରିବେ କି ଆପଣ ହେୟାର ୱାଶ୍ କରିକି ବି ଆକୁ ସ୍ପ୍ରେ କରିପାରିବେ। ଆଣ୍ଡ ସ୍ପ୍ରେ କଲା ପରେ ଦେଖିବେ କି ଆପଣଙ୍କର ହେୟାର କେତେ କେତେ ସାଇନି ଦେଖାହେଉଛି ଆଣ୍ଡ କେତେ ସ୍ମୁଥ୍ ବି ଦେଖାହେଉଛି। ଦେନ୍ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ଏଠି ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନେଇଛି, ଯେଉଁଟା ହେଉଛି କରି ଲିଭ୍ସ। କରି ଲିଭ୍ସରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ ଆଉ ଏଥିରେ ବିଟା କ୍ୟାରୋଟିନ୍ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆମର ହେୟାର ଗ୍ରୋଥ୍ ପାଇଁ, ଯେଉଁଟାକି ଆମର ହେୟାର ଲସ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆଣ୍ଡ ଆମର ହେୟାର ଫଲ୍ ପାଇଁ, ଏ ସବୁ ପାଇଁ ବହୁତ ଭଲ କାମ ଦିଏ। ଆଉ ଏଇଟା ଯେତେବେଳେ ଆମେ ଆମର ମେଥି ସହିତ ମାନେ ଆମେ ଆଡ଼୍ କରିଦେଉ, ସେତେବେଳେ ଆପଣମାନେ ବିଶ୍ୱାସ ହିଁ କରିବେନି କି ଏଇଟା କେତେ ଭଲ ଗୋଟେ ମାନେ ଆପଣଙ୍କ ପାଇଁ ଗୋଟେ ମିରାକଲ୍ ଭଳିଆ କାମ ଦିଏ ଏଇଟା। ଆପଣଙ୍କ ଆୟୁର୍ବେଦରେ ବି ଆପଣ ଯଦି ମେଥି ଆଉ କରି ଲିଭ୍ସ ଏକା ସହିତ ଖାଉଛନ୍ତି କି ଖାଇବାରେ ବି ୟୁଜ୍ କରୁଛନ୍ତି କି ଲଗାଉଛନ୍ତି, ତେବେ ଏଇଟା ଆପଣଙ୍କର ହେୟାର ପାଇଁ, ଓଭରଅଲ୍ ଆପଣଙ୍କର ହେୟାର ଲସ୍ ସବୁ ପ୍ରୋବ୍ଲେମ୍ ପାଇଁ ଆଉ ଆପଣଙ୍କର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବା ପାଇଁ ଏଇଟା ବହୁତ ଭଲ କାମ ଦିଏ। ଦେନ୍ ଆପଣ ଗୋଟେ ପେଷ୍ଟ ବନେଇ ନେବେ ଏଇ ଦୁଇଟାକୁ। ଏଥିରେ କିଛି ପାଣି ମିକ୍ସ କରିନେବେ, ଯେଉଁଟା ପେଷ୍ଟ ବନେଇ ନେବେ। ଆପଣ ଯଦି ବହୁତ ଗରମ ପଡ଼ୁଛି, ମାନେ ଆପଣଙ୍କ ଏରିଆରେ ବହୁତ ଗରମ ହେଉଛି, ବହୁତ ହ୍ୟୁମିଡ଼ିଟି ରହୁଛି, ତେବେ ଆପଣ ଏଠି ଦହି ମିକ୍ସ କରିପାରିବେ ପେଷ୍ଟ ବନେଇବା ପାଇଁ। ମୁଁ ଏଠି ଖାଲି ନର୍ମାଲ୍ ୱାଟର୍ରେ ହିଁ ପେଷ୍ଟ ବନେଇ ନେଇଛି। ଦେନ୍ ଆପଣ ଏଠି ଭଲରେ ଆପ୍ଲାଏ କରିନେବେ। ଆପ୍ଲିକେସନ୍ ତ ଆପଣ ଯେମିତି ବି କରିପାରିବେ, ମାନେ ଆପଣ ଯେମିତି ନର୍ମାଲି କରନ୍ତି ଆପଣଙ୍କର ହେୟାର ମାସ୍କ ଆପ୍ଲିକେସନ୍, ଆପଣ ସେମିତି କରିନେବେ। ଦେନ୍ ଆପଣଙ୍କୁ ହେୟାର ୱାଶ୍ କରିବେ। ହେୟାର ୱାଶ୍ କଲାବେଳେ ଆପଣ ବିଲକୁଲ ବି ପ୍ୟାନିକ୍ କରିବେନି କି ହେୟାର ୱାଶ୍ରେ ମେଥି ଆପଣଙ୍କ ମୁଣ୍ଡରୁ ଯାଏନି। କ'ଣ ପାଇଁ ନା ଜଣେ ଜଣେ ପ୍ୟାନିକ୍ କରିଯାଆନ୍ତି। ଆକ୍ଚୁଆଲି ବି ମେଥିର ଯେଉଁ ପାର୍ଟିକଲ୍ସ ଥାଏ, ସେସବୁ ମୁଣ୍ଡରୁ ବହୁତ ସହଜରେ ରିମୁଭ୍ ହୁଏନି। ସେଥିପାଇଁ ଆପଣ ଆରାମସେ ଫାଷ୍ଟ ହେୟାର ୱାଶ୍ କରିନେବେ। କରିସାରିଲା ପରେ ଆପଣ ଯେତେବେଳେ କୋମ୍ କରିବେ, ସେତେବେଳେ ଆପଣଙ୍କର ସେ ମେଥିର ପାର୍ଟିକଲ୍ସ ପଳେଇବ। ସେଇଟା କିଛି ବି ଆପଣଙ୍କୁ ହାର୍ମ କରିବନି। ସେଥିପାଇଁ ଆପଣ ସ୍କାଲ୍ପ ଆଉ ହେୟାର ଲେନ୍ଥ, କେବେ ବି ହେୟାର ଲେନ୍ଥକୁ ସ୍କିପ୍ କରିବେନି। ଏଥିରେ ବହୁତ ମାତ୍ରାରେ ରହୁଛି ମେଥିରେ ପ୍ରୋଟିନ୍ ଆଉ ଯେଉଁଟାକି ଆମର ମେନ୍ ହେଉଛି ଆମ ହେୟାର ପ୍ରୋଟିନ୍ ତିଆରି। ସୋ ଆମ ହେୟାର ପାଇଁ ତ ପ୍ରୋଟିନ୍ ନିହାତି ଦରକାର ଆଉ ସେଥିପାଇଁ ତ ପ୍ରମୋଟ୍ କରେ ଏଇଟା ମାନେ ହେୟାର ଗ୍ରୋଥକୁ ଆଣ୍ଡ ଆମ ଚୁଟିକୁ ଥିକ୍ କରିବାରେ ହେଲ୍ପ କରେ, ଆମ ଚୁଟିକୁ ଲଙ୍ଗ୍ କରିବାରେ ହେଲ୍ପ କରେ। ତ ଆପଣମାନେ ଯଦି ପ୍ରପର୍ ହେୟାର ମାସ୍କକୁ ୱିକ୍ରେ ଗୋଟେ ଥର, ୱିକ୍ରେ ଅଧିକ ବି ନୁହେଁ, ୱିକ୍ରେ ଆପଣ ଗୋଟେ ଥର ଏ ହେୟାର ମାସ୍କକୁ ପ୍ରିପେୟାର କରିକି ନିଜ ପାଇଁ ୟୁଜ୍ କରିପାରିବେ ଆଣ୍ଡ ସି the magic. ଆପଣ ଯେତେବେଳେ କରିବେ, ସେତେବେଳେ ଆପଣ ମ୍ୟାଜିକ୍ ଦେଖିପାରିବେ। ଆଣ୍ଡ ଆପଣଙ୍କର ହେୟାର ୱାଶ୍ ପରେ ଆପଣ ଯେତେବେଳେ ହେୟାରକୁ ଡ୍ରାଏ କରିବେ, ଆପଣ ଦେଖିବେ ଆପଣଙ୍କ ହେୟାରରେ କେତେ ସାଇନ୍ ଆଉ କେତେ ଲଷ୍ଟର ଆସିଯାଇଛି ଆଣ୍ଡ ଆପଣଙ୍କ ହେୟାର ଗ୍ରୋଥ୍ କେତେ ଭଲରେ ହେଉଛି।